ଆସିଲା ଆଡୁ ଟଳିଲାପିରୁ ଆସିଲା ଆଉ ବହୁ କସରତ ପରେ ଶେଷରେ ପହଞ୍ଚିଲା ତେବେ ଆଉ ପହଞ୍ଚିବା ପରେ ଆଉ ଦର କମିବା ନେଇଛି ଉତ୍ତର ପ୍ରଦେଶରୁ ଆସିଛି ଆଉ ହେଲେ ଟ୍ରକରେ ଆସିଛି ଆଡୁ ଆଇଗିଣିଆକୁ ଆସିଛି ଦଶଟି ଆଳୁ ଗାଡି ଦଶ ସୁଦ୍ଧା ଆହୁରି ଗାଡି ଆସିବ ବୋଲି ଜଣାପଡିଛି ଆଜି ସକାଳୁ କିଛି ଆଳୁ ଟ୍ରକ ଆସି ପହଞ୍ଚିଛି ଆଇଗିଣିଆ ଆଉ ଗୋଦାମରେ ଆଡୁ ଅନଲୋଡ ହେଉଛି ତେବେ ସରକାରଙ୍କ ଦ୍ଵାରା କେତେ ଆଳୁ ଟ୍ରକ ଆସିଛି ତାହା ଜଣା ପଡିନାହିଁ পশ্চিমবংগৰ মাজ কিছু গাড়ী আছিল জনা পিছা ব্যৱসায়ী মহাসঘ মহ সুধাকৰ পণ্ডা সূচনা অনুযায়ী আজি ষাঠি ৰুটক আলু ৰাজ্যু আচিব আজি আলু ৰেট কমিবনা ৰচি ଜଗତସିଂହପୁର ଜିଲ୍ଲା ଇରସମା ବ୍ଲକ ଅନ୍ତର୍ଗତ ଶିଆଳି ବେଳାଭୂମିରେ କୁମ୍ଭୀର ଆତଙ୍କ ଦେଖାଦେଇଛି ଯାହାକୁ ନେଇ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି ହୋଇଛି ଫଳରେ ଶିଆଳି ବେଳାଭୂମିରେ ଲୋକେ ଭୟରେ ସମୁଦ୍ର ସ୍ନାନ କରୁନଥିବା ଦେଖିବାକୁ ମିଳିଛି ଶିଆଳି ବେଳାଭୂମି ନିକଟ ଜଟାଧାରୀ ମୁହିଆଣରେ ଦେବୀନଦୀ ସମୁଦ୍ର ସହିତ ମିଶିଥିବା ବେଳେ ନେହୁର ବଙ୍ଗଳା ନିକଟରେ ମହାନଦୀ ସମୁଦ୍ର ସହିତ ମିଶିଛି ଫଳରେ ଆଠ ଫୁଟ ଲମ୍ବର ଏକ କୁମ୍ଭୀର କେଉଁ ନଦୀ ବାଟ ଦେଇ ସମୁଦ୍ରକୁ ଆସିବା ସନ୍ଦେହ କରାଯାଉଛି ଗତକାଲି ଜଣେ ମତ୍ସ୍ୟଜୀବୀ ଶିଆଳି ବେଳାଭୂମି ନିକଟରେ ବସିଥିବା ବେଳେ ଆଠ ଫୁଟ ଲମ୍ବର ଏକ ବହୁଳା କୁମ୍ଭୀର ସମୁଦ୍ର କୂଳରେ ଶୋଇବା ଦେଖିବାକୁ ପାଇଥିଲେ ହଠାତ୍ ମତ୍ସ୍ୟଜୀବୀ ଦେଖିବା କ୍ଷଣି କୁମ୍ଭୀରଟି ସମୁଦ୍ର ମଧ୍ୟକୁ ଚାଲିଯାଇଥିଲେ ଏହି ଘଟଣା ପ୍ରଘଟ ହେବା ପରେ ସ୍ଥାନୀୟ ଲୋକେ ଓ ପର୍ଯ୍ୟଟକମାନେ ଶିଆଳି ବେଳାଭୂମିରେ ସମୁଦ୍ର ସ୍ନାନ କରିବାକୁ ଭୟ କରୁଛନ୍ତି ଏ ସମ୍ପର୍କରେ ରାଜନଗର ବନଖଣ୍ଡ ଅନ କୁଜଙ୍ଗ ବନ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ ଆଜି ଦିଲ୍ଲୀରେ କୃଷକଙ୍କ ଏବଂଯ ଦାବି କରି କୃଷକ ସଂଗଠନ ଯାତ୍ରା କରିବାକୁ ପ୍ରସ୍ତୁତ ହୋଇଛନ୍ତି ଏହି ପ୍ରତିବାଦ ଯୋଗୁଁ ନୋଏଡା ଏବଂ ଦିଲ୍ଲୀ ମଧ୍ୟରେ ଯାତାୟତ ପ୍ରଭାବିତ ହେବାର ସମ୍ଭାବନା ରହିଛି ମାଧ୍ୟମର ରିପୋର୍ଟ ଅନୁଯାୟୀ କୃଷକ ସଂଗଠନର ସଦସ୍ୟମାନେ ଡିସେମ୍ବର ରାଜଧାନୀ ଅଭିମୁଖେ ଯାତ୍ରା ଆରମ୍ଭ କରିବେ ଭାରତୀୟ କିଷାନ ପରିଷଦ নেতা সুখবীৰ খিফা যে আমি দিল্লী অভিমুখে যাত্ৰা কৰিব প্ৰস্তুত আমি মাহমায়া ফ্লাইওভৰ তলে আমাৰ পদযাত্ৰা আৰম্ভ কৰিবঠাৰে পহিব নূত নিয়ম অনুযায়ী আমাৰ ক্ষতিপূৰণ এবিধা দাবী কৰো ଫଳ କମ୍ପାନୀ ଗୁଡ଼ିକ ଏଲପିଜି ସିଲିଣ୍ଡର ଦାମରେ ବୃଦ୍ଧି ଘଟିଛି ବିଭିନ୍ନ ସହରରେ କମ୍ପାନୀ ଗୁଡ଼ିକ ସଂସଦ ଦାମ ଜାରି କରିସାରିଛନ୍ତି ଫଳରେ ଉଣେଇଶ କେଜି କମର୍ସିଆଲ ଗ୍ୟାସ ସିଲିଣ୍ଡର ଦାମ ଅଠର ଟଙ୍କା ବୃଦ୍ଧି ପାଇଛି ଏହା ପୂର୍ବରୁ ନଭେମ୍ବର ପହିଲାରୁ ବି କାସ ସିଲିଣ୍ଡର ଦାମ ବୃଦ୍ଧି ପାଇଥିଲା ହେଲେ ଚଉଦ କେଜି ଘରୋଇଶ ସିଲିଣ୍ଡର ଦାମରେ କୌଣସି ପରିବର୍ତ୍ତନ ହୋଇନାହିଁ ଏଲପିଜି ସିଲିଣ୍ଡରରେ ଡିସେମ୍ବର ଏକରେ ହୋଇଥିବା ପରିବର୍ତ୍ତନ ଅନୁସାରେ ଦିଲ୍ଲୀରୁ ନେଇ ମୁମ୍ବାଇ କୋଲକାତାରୁ ଚେନ୍ନାଇ ଯାଏଁ ଦଶ କିଲୋ ସିଲିଣ୍ଡର ଦାମରେ ପରିବର୍ତ୍ତନ ହୋଇଛି ଏକ ଡିସେମ୍ବରରେ ଦେଶର ରାଜଧାନୀ ଦିଲ୍ଲୀ উশ কেজি এলপিজি চিলিণ্ডৰৰ দাম এক হাজাৰ আঠশ অথৰ টকা পচাশ পইচা হৈছিল পূৰ্বাৰি টংাৰে কমৰ্চিয় গছ চিলিণ্ডাৰ মিলা্ৰা আদন কৰিবৰ শেষ দিন আছিল ঘোষণা যোজনা আছিল দুই হাজার পঁচিশ মার্চ সাত তারিখ হচ্ছে সুভদ্রা আবেদন ডেডলাইন মার্চ সাত তারিখ যা হিতী মানে প্রথম কিস্তি আবেদন করে পেবে এনে সূচনা দিয়েছেন উপমুখ্যমন্ত্রী প্রভাতী পরিড়া উপমুখ্যমন্ত্রী মার্চ আঠ মহিলা দুই দিবসের দুইর কিভদ্রা টাকা মিলি পঞ্জিকরণ করে সমস্ত যোগ্য হিততাকারী ঠিক সময় টঙ্কা পাইবে সুভদ্রা যোজনা ব্যাঙ্কগুড়ে ভিড় করত না न पंजीकरण करने को अनुरोध भूल लक्षार अजोग्यों मानक रिव्यू चलीश प्रतिशत कम समाधान भेरीफिकेसन से प्रभाती परिणा भयंकर घटना बड़ दुर्घटन अल्पके बर्सी गाला विमान कथार अच्छी हरी त तो मारे भयंकर दृश्य भयंकर घटना देखुले हमें आश्चर्य चकित বড় দুর্ঘটনারু অল্পকে বর্ বিমান অবতরণ সময়ের বড় দুর্ঘটনারু অল্পকে গলা ইন্ডিগো বিমান এমিতি ঘটনা ঘটিছি চেন্নাই এগারপোর্টে যাহ ভিডিও হেবারে লাগিছি বাত্যা ফেঙ্গল পুডুচে তামিলনাড়ু ও তেলেঙ্গানা উপকূল অতিক্রম সারিছি এই বাত্যা প্রভাবরে গতকালি দিন তমাম তামিলনাড়ু ও পুডুচে প্রবল বর্ষা ও পবন লাগি রইলা এই বাত্যা স্থলভাগ ছুঁবা পূর্বুর প্রবল পবন প্রভাবের চেন্নাই এক বিমান সুরক্ষিত ভাবে করি করে নথিলা ଭାଇରାଲ ହେଉଥିବା ଭିଡିଓରେ ଦେଖିବାକୁ ମିଳୁଛି ଯେ ଇଣ୍ଡିଗୋ ବିମାନଟି ରନ୍ଧରେ ଲ୍ୟାଣ୍ଡ କରିବାକୁ ଚେଷ୍ଟା କରୁଛି ହେଲେ ପ୍ରବଳ ପବନ ବାରମ୍ବାର ଏହାକୁ ଉଡ଼ାଇ ନେଉଛି ଶେଷରେ ପାଇଲଟ ବିମାନକୁ ଲ୍ୟାଣ୍ଡ ନକରି ପୁଣି ଥରେ ବିମାନକୁ ଉପରକୁ ନେଇଯାଇଥିଲେ ଫଳରେ ପ୍ଲେନରେ ଥିବା ଶତାଧୁକ ଯାତ୍ରୀଙ୍କ ଜୀବନ ବଞ୍ଚି ଯାଇଥିଲା ସାଧାରଣତଃ ପ୍ଲେନ ଗୁଡ଼ିକ ସୁରକ୍ଷିତ ଭାବେ ଲ୍ୟାଣ୍ଡ ହୋଇନପାରିଲେ ଯାତ୍ରୀଙ୍କ ସୁରକ୍ଷା ପାଇଁ ଏହାକୁ ପୁଣି ଥରେ ଟେକ୍ଅପ୍ କରାଯାଏ ତେବେ ଏହି ସମସ୍ତ ଘଟଣାକୁ ନେଇ ଇଣ୍ଡିଗୋ ଏୟାରଲାଇନ୍ସ ପକ୍ଷରୁ ବିବୃତ୍ତି ଜାରି କରାଯାଇଛି ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଆଉ ଏକ ଲଘୁଚାପ ଚାରିଯାଏ ଦକ୍ଷିଣ ଓଡ଼ିଶାରେ ବର୍ଷା ସମ୍ଭାବନା বঙ্গোপসাগরের পুমি এক লঘুচাপ সৃষ্টি হয়েপে আস্তারিখে সুমাত্রা পাখ দক্ষিণ পূর্ব বঙ্গোপসাগরের এক ঘূর্ণিব সৃষ্টি হব এ ঘনীভূত হয়ে লঘুচাপে পরিণত পারে এ শ্রীলঙ্কা বা দক্ষিণ তামিলনাডুক আইব ও বর্ষা হব কিন্তু রাজ্য উপরে এর সিধা প্রভাব রহবি বলে বরিষ্ঠ পাণিপ বিশেষজ্ঞ প্রফেসর সুেনাথ পশুপালক পূর্বানুমান করেছেন সে আসন্তা চারি তারিখ ভিতরে দক্ষিণ ও রাতি তাপমাত্রা চারি ডিগ্রি কমিব ফলরে শীত বড় তিন ও নারিখে পাগ মেঘুয়া

ମାଲକାନଗିରି ନବରଙ୍ଗପୁର କଳାହାଣ୍ଡି ରାୟଗଡ଼ା ଓ ଗଜପତିରେ ହାଲୁକା ବର୍ଷା ସମ୍ଭାବନା ଅଛି